ଦିଗଟା ନଲ ଥିଲା ନଲେ ନାଇଁ ଏବେ ବୋର ଗୋଟେ ଖୋଲିଦେଉ ସେ ବୋରଟା ମାଗା ମଙ୍ଗି କରିକି ଜମିଛୁ ସରକାର ଚୋଲ ପୋଷିକି ଦେଲେ ଏକିଲି ବିଲି କରି ଆଣିକି ଆସେ ମୁଡ଼େ ବୋଇ ବା କରି ଲୋକେ ପାଣି ପାଇଁ ଏଠି ଖରା ମାସରେ ଡହଳ ବି କଳେଇ ଯାଆନ୍ତି ଝୁମ କରସି ରାତି ନେଇ ଯାଇ ଜଙ୍ଗଲ ଭିତରେ ଜଗି ଜଗି କରି ନବାଟା ଏ ଗାଁର ଚିତ୍ର ହିଁ କିଛି ଅଲଗା ଏଠି ପାଣି ନାହିଁ କୂଅ ନାହିଁ ପାଣିର କିନ୍ତୁ ତଥାପି ବି ଲୋକେ ଏଠୁ ପାଣି ନେଉଛନ୍ତି ଆଜି ମୁଁ ଯେଉଁ ଜାଗାରେ ଅଛି ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ଅନ୍ତର୍ଗତ ଗନ୍ଧଲା ପଞ୍ଚାୟତର ଚକ୍ନିପଦର ଗାଁରେ ଦେଖନ୍ତୁ ଜନ ଅଡିଟ୍ ପ୍ରତ୍ୟେକ ଶନିବାର ରାତି 10:30 ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।